ଚାଲିଛି ଉଣେଇଶ ଦେଖିବା କି ସରିଛି ଉଣେଇଶ ମହାସମର ସାତଟି ପର୍ଯ୍ୟାୟ ଭୋଟ୍ ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର 23 ତାରିଖରେ ହେବାକୁ ଥିବା ଭୋଟ୍ ଗଣତି ଉପରେ। ଏହାପରେ ସ୍ପଷ୍ଟ ହୋଇଯିବ କିଏ ଗଢ଼ିବ ସରକାର, କିଏ ହେବେ ପ୍ରଧାନମନ୍ତ୍ରୀ, ନିର୍ବାଚନରେ ବିଜୟୀ ହେବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ 50 ଦିନର ପ୍ରଚାର ବେଳେ ବିଭିନ୍ନ ଦଳର ନେତା ବିବାଦୀୟ ବୟାନ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ତେବେ ଆସନ୍ତୁ ନଜର ପକାଇ ନେବା ସେହିସବୁ ବିବାଦୀୟ ବୟାନ ଉପରେ। नाथूराम गोडसे देशभक्त थे, हैं और रहेंगे। ऐसा बोलने उनको आतंकवादी कहने वाले लोग स्वयं के गिरेवान में झांक के देखें। साध्वी प्रज्ञा ठाकुर मध्य प्रदेश भोपाल रो बीजेपी प्रार्थी होइतिबा साध्वी प्रज्ञा जातिर पिता महात्मा गांधी का हत्याकारी नाथूराम गोडसे को देशभक्त कही निज पाई एवं दल पाई समस्या सृष्टि करिछन्ते, जहार ऑडियो रिपोर्ट जांच करुछन्ते निर्वाचन कमिशन। ଏବଂ ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସମ୍ଭାବନା ଥିବାବେଳେ ତାଙ୍କୁ କେବେ ବି କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ଏଟିଏସ୍ ମୁଖ୍ୟ ହେମନ୍ତ କର୍କରେଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସାଧ୍ୱୀ ପ୍ରଜ୍ଞା। ଆଜମ ଖାନ ଉତ୍ତରପ୍ରଦେଶର ରାମପୁର ଆସନରୁ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ୁଥିବା ଆଜମ ଖାନ ନିର୍ବାଚନୀ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ତଥା ଅଭିନେତ୍ରୀ ଜୟପ୍ରଦାଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କହିଥିଲେ ଜୟପ୍ରଦାଙ୍କୁ ଜାଣିବା ପାଇଁ ରାମପୁରବାସୀଙ୍କୁ 10 ବର୍ଷ ଲାଗିଗଲା, ହେଲେ 17 ଦିନରେ ମୁଁ ଜାଣିଗଲି ସେ ଯେଉଁ ଅଣ୍ଡରୱେୟାର ପିନ୍ଧିଛନ୍ତି ତାହା ଖାକି ରଙ୍ଗର ବୋଲି କହି ବିବାଦ ଘରକୁ ଆସିଥିଲେ ଆଜମ ଖାନ। ଯୋଗୀ ଆଦିତ୍ୟନାଥ 19 ନିର୍ବାଚନୀ ମହାସମର ଅଲ୍ଲୀ ଏବଂ ବଜରଙ୍ଗ ବାଲିଙ୍କ ମଧ୍ୟରେ ହେଉଥିବା କହି ବିବାଦ ଘରକୁ ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁସଲିମର ଅଲ୍ଲୀ ଏବଂ ବଜରଙ୍ଗ ବାଲି ଅର୍ଥାତ୍ ହନୁମାନଙ୍କ ମଧ୍ୟରେ ଲଢ଼େଇ ହେଉଥିବା କହିଥିଲେ ଯୋଗୀ। ଏଥିସହିତ ମୁସଲିମ ସମ୍ପ୍ରଦାୟକୁ ଗ୍ରୀନ୍ ଭାଇରସ୍ ବୋଲି କହିଥିଲେ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ଯୋଗୀଙ୍କ ପ୍ରଚାର ଉପରେ 72 ଘଣ୍ଟାର କଟକଣା ଜାରି କରିଥିଲେ ନିର୍ବାଚନ କମିଶନ। ସେହିପରି ଆଉ ଜଣେ ବିଜେପି ନେତ୍ରୀ ହେଲେ ମେନକା ଗାନ୍ଧୀ। ସୁଲତାନପୁରରୁ ପ୍ରାର୍ଥୀ ହୋଇଥିବା ମେନକା ମୁସଲିମ ଭୋଟରଙ୍କୁ ଚେତାବନୀ ଦେଇ କହିଥିଲେ କି ତାଙ୍କୁ ଭୋଟ ନ ଦେଲେ ଚାକିରି ମିଳିବନି, କୌଣସି କାମ ପାଇଁ ଆସିଲେ ବି ଶୁଣିବିନି ବୋଲି କହିଥିଲେ ମେନକା। ଏଥିପାଇଁ ମେନକାଙ୍କ ପ୍ରଚାର ଉପରେ 48 ଘଣ୍ଟାର କଟକଣା ଲାଗିଥିଲା। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବିକାଶର ସ୍ପିଡ୍ ବ୍ରେକର କହିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ 1 ନମ୍ବର ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ। उतनी गति से नहीं कर पाया, इसका कारण क्या है मालूम है? इसका कारण मालूम है? इसका कारण क्या है? आपने सही फरमाया, पश्चिम बंगाल में एक स्पीड ब्रेकर है, स्पीड ब्रेकर। इस स्पीड ब्रेकर को यहां के लोग दीदी के नाम से जानते हैं। ये दीदी आपके विकास की स्पीड ब्रेकर है। ସେନା ନାଁରେ ମୋଦି ଭୋଟ୍ ମାଗୁଥିବା ନେଇ ରାଷ୍ଟ୍ରପତିଙ୍କୁ 150 ଜଣ ପୂର୍ବତନ ସେନା ଅଧିକାରୀ ପତ୍ର ଲେଖିଥିଲେ। ସେହିପରି ସଂଖ୍ୟାଲଘୁ ଭୋଟରଙ୍କୁ ଧମକ ଦେଇଥିଲେ ବିଜେପି ସଭାପତି ଅମିତ ଶାହା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୌକିଦାର ଚୋର ହୋଇ ବୋଲି କହିଥିଲେ। ଏଥିପାଇଁ ପରେ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଥିଲେ ରାହୁଲ। କଂଗ୍ରେସକୁ ନୁହେଁ, ମହାମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ୍ ଦେବା ଲାଗି ମୁସଲିମ ସମ୍ପ୍ରଦାୟକୁ କହି ବିବାଦ ଘରକୁ ଆସିଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ସେହିପରି ସଂଖ୍ୟାଲଘୁ ଭୋଟରଙ୍କୁ ଧମକ ଦେଇ ଚର୍ଚ୍ଚାକୁ ଆସିଥିଲେ ବେଗୁସରାଇର ବିଜେପି ପ୍ରାର୍ଥୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ଷେପ କରି ନିଜ ସ୍ତ୍ରୀ ଓ ମାଆକୁ ଯିଏ ସମ୍ମାନ ଦେଇପାରୁନି ତାଙ୍କଠାରୁ ଏ ଦେଶ କ'ଣ ଆଶା କରିବ ବୋଲି କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 50 ଦିନ ଧରି ଚାଲିଥିବା ନିର୍ବାଚନୀ ପ୍ରଚାର ବେଳେ ଆକ୍ଷେପ ପ୍ରତିଆକ୍ଷେପ ବୃଦ୍ଧି ପାଇବାରୁ ନିର୍ବାଚନ କମିଶନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ଭର୍ସନା ପରେ ବିବାଦୀୟ ବୟାନ ଦେଇଥିବା ପ୍ରାର୍ଥୀଙ୍କ ପ୍ରଚାର ଉପରେ କଟକଣା ଲଗାଇଥିଲେ ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।